ପ୍ରତ୍ୟେକ ଦିନ ଠାକୁର ଘରେ ସୂର୍ଯ୍ୟ ଉଦୟରୁ ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ପ୍ରଜ୍ୱଳନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ କେବେ ବି ଦାରିଦ୍ରତା ପ୍ରବେଶ କରିନଥାଏ। ପଶ୍ଚିମ କିମ୍ବା ଦକ୍ଷିଣ ଦିଗକୁ ମୁହଁ କରି କେବେ ବି ଦୀପ ଜାଳିବା ଉଚିତ ନୁହେଁ, ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଦୀପ ଜାଳିବା ସମୟରେ ଦୀପର ମୁହଁ ଉତ୍ତର ଦିଗକୁ ରଖିବା ଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ଏବଂ ପ୍ରସନ୍ନତା ପ୍ରାପ୍ତ ହୋଇଥାଏ, ସେହିପରି ପୂର୍ବ ଦିଗକୁ ରଖିବା ଦ୍ୱାରା ଆୟୁ ବୃଦ୍ଧି ହୋଇଥାଏ। ସମସ୍ତ ଧାର୍ମିକ କାର୍ଯ୍ୟ, ପୂଜା ପର୍ବ ଏବଂ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଦୀପ ପ୍ରଜ୍ୱଳନ କରିବା ଉଚିତ, କାରଣ ଦୀପ ଅଗ୍ନିକୁ ସାକ୍ଷୀ ରଖି କରାଯାଉଥିବା ସମସ୍ତ କାର୍ଯ୍ୟ ସଫଳ ହୋଇଥାଏ। ପୂଜା ସମୟରେ ଗୃହରେ ଶଙ୍ଖଧ୍ୱନି କଲେ ହିଂସ୍ର ଜନ୍ତୁ ଏବଂ ସରୀସୃପ ପଳାୟନ କରିଥାନ୍ତି, ତା ସହିତ ପାଚନ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଖନା ଦୋଷ ମଧ୍ୟ ଦୂର ହୋଇଥାଏ। ମନ୍ଦିରରେ ସୂର୍ଯ୍ୟଦେବଙ୍କୁ ସାତ ଥର ପରିକ୍ରମା କରିବା ଉଚିତ, ସେହିପରି ଗଣେଶଙ୍କୁ ତିନି ଥର, ନାରାୟଣଙ୍କୁ ଚାରି ଥର ଏବଂ ମହାଦେବଙ୍କୁ ଅର୍ଦ୍ଧ ପରିକ୍ରମା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ମନ୍ଦିର ଯାଇଥିବା ସମୟରେ ଦୁର୍ଗାମାତାଙ୍କୁ ଏକ ଥର ପରିକ୍ରମା କରିବା ଉଚିତ, ସେହିପରି ଅନ୍ୟ ଦେବୀମାନଙ୍କୁ ଥରେ ଲେଖା ପରିକ୍ରମା କଲେ ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ସ୍କନ୍ଦ ପୁରାଣ ଅନୁସାରେ ପୌଷ ମାସର ଶୁକ୍ଳପକ୍ଷ ଦଶମୀ, ଚୈତ୍ର ମାସର ପଞ୍ଚମୀ ଏବଂ ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ମାତା ଲକ୍ଷ୍ମୀଙ୍କୁ ପୂଜା କଲେ ଧନ ସମ୍ପଦ, ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅନୁସାରେ ପୁରୁଷ ଲୋକମାନେ ଶଙ୍ଖ ବଜାଇବା ଉଚିତ ଏବଂ ସଧବା ମହିଳାମାନେ ଶଙ୍ଖ ବଜାଇବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଘରର ଠାକୁର ଘରେ କେବେ ବି ଠାକୁରଙ୍କ ଫଟୋ ସାମ୍ନାସାମ୍ନି ଲଗାଇବା ଉଚିତ ନୁହେଁ, ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଘରେ ଅଶାନ୍ତି ଦେଖାଦେଇଥାଏ। ଘରେ କୌଣସି ଖରାପ ହୋଇଥିବା ବିଜୁଳି ଉପକରଣ ରଖିବା ଉଚିତ ନୁହେଁ, ଏହାଦ୍ୱାରା ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ ଏବଂ ଅଶାନ୍ତି ଦେଖାଦେଇଥାଏ। ଘରେ ଜୋତା ଚପଲ ଏଠି ସେଠି ପକାଇବା ଉଚିତ ନୁହେଁ, ଏହାଦ୍ୱାରା ଘରେ କଳି ଝଗଡ଼ା ଦେଖାଦେବା ସହିତ ଧନହାନିର ସମ୍ଭାବନା ରହିଥାଏ। ଘରେ କଳହ ଦୂର କରିବା ପାଇଁ କେଶରର ତିଳକ ଲଗାଇବା ଉଚିତ, ସେହିପରି କ୍ଷୀରରେ କେଶର ପକାଇ ପିଇବା ଦ୍ୱାରା ଘରେ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ସକାଳୁ ଘରେ କଳି ଝଗଡ଼ା ହେବାର କାରଣ ଘର ସମ୍ମୁଖରେ ଅଳିଆ ଗଦା ହେବା ହୋଇପାରେ, ତେଣୁ ଘରର ସମ୍ମୁଖ ସଫା ରଖିବା ଉଚିତ ଏବଂ ଠାକୁର ଘର ସଫାସୁତୁରା ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରେ ସପ୍ତାହକୁ ଥରେ କର୍ପୂର ଜଳାଇ ତା'ର ଧୂଆଁ ଦେବା ଦ୍ୱାରା ଘରୁ କଳି ଝଗଡ଼ା ଦୂର ହୋଇଥାଏ ଏବଂ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ ପଞ୍ଚମୁଖୀ ଦୀପ ଜଳାଇବା ଦ୍ୱାରା ଏବଂ ଘରେ ଅଷ୍ଟଗନ୍ଧର ଧୂଆଁ ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ।
जदि स्वामी स्त्री मध्य झगड़ा होता कि पड़ न था तेरे कला कि लाल रंगर गाई को पूजा करने द्वारा शुभप्रद होता है उत्तम संपर्क स्थापन होता है। जदि घरे पिता एवं पुत्र भितरे भल पड़ न था तेरे मंदिर गुड़ एवं गहम दान करने द्वारा शुभप्रद होता है उत्तम संपर्क प्रतिष्ठा होता है। जो घरे शाशु बहु कि ननद भाउज भितरे भल पड़ न था तेरे अटार चकीटीए मंदिर दान करने द्वारा से मध्यरे संपर्क मधुर होता है। जदि परिवार बड़ सदस्य सहित भल पड़ न था तेरे मंगलवार किंबा शनिवार दिन चना किंबा सोरस तेल दान करने द्वारा मंगलकारी होता है। जदि पिला माने घरे खराब व्यवहार करुथांती किंबा पिता माता कथा मानु नथांती तेबे तांको मथारे प्रत्येक दिन केशर किंबा हलदी तिलक लगाइबा द्वारा मंगलकारी होइथाए। रातिरे गरिष्ठ खाद्य किंबा दही सेवन करिबा उचित नुहे सेहिपरि ठीक समय रे खाद्य न खाइबा द्वारा किंबा अखाद्य खाइबा द्वारा आयुष हानि होइथाए। प्रसन्नता पूर्वक एवं निष्ठार सहित एकादशी व्रत पालन करिबा उचित एहा कल्याणकारी हेबा सहित उत्तम पत्नी पुत्र एवं धन प्राप्ति होइथाए। शास्त्र अनुसार स्वास्थ्यर सुरक्षा पाई ध्यान करिबा उचित एहा मंगलकारी होइथाए। ता सहित शौर्य शक्ति एवं धैर्य शक्ति प्राप्त होइथाए। ललाट उपरे पूर्ण चंद्र सदृश ज्योति ध्यान कले आयुष वृद्धि हेबा सहित कुष्ठ रोगरु आरोग्य लाभ होइथाए। ध्यान करिबा समय रे दृष्टि सम्मुखरे पीतवर्णर ज्योति ध्यान करिबा द्वारा सर्वरोग आरोग्य होइथाए एवं कल्याणकारी होइथाए। मस्तकरे श्वेतवर्णर ज्योति ध्यान करिबा द्वारा कल्याणकारी होइथाए एवं कौनसी शिर रोग होइनथाए। दैनिक अध घंटा पद्मासन बसी दांत मूल को जीभ द्वारा चापी रखिले जक्ष्मा रोग आरोग्य होइथाए एवं अन्य रोग मध्य दूर होइथाए। ध्यान अभ्यास करिबा द्वारा मनुष्य जीवन रे दुख उत्तेजना दूर होइथाए। ता सहित श्रृंखला एवं सदाचार विकसित होइथाए। जेउ लोक ऋण कलापरे ऋण परिशोध करे नाही से परजन्मरे दारिद्रता लाभ करिथाए। केबे भी देवस्य राजस्व ब्रह्मस्व एवं साधु सन्यासीक धन अपहरण करिबा उचित नहे। एहा द्वारा विभिन्न रोग जंत्रणा ता सहित अकाल मृत्यु जोग भोगिबाकु पड़िथाए। केबे भी वृद्ध पितामाता किंबा शिशु पुत्र कन्यांक प्रतिपोषण रे अशांति सृष्टि करिबा उचित नुहे। एहा द्वारा अहि नरक जोग प्राप्त होइथाए। केबे भी कौनसी परिस्थिति रे लुहा सुना उसुना धन रंधारण चोरी करिबा उचित नुहे। एहा द्वारा बहु जन्म पर्यंत निकृष्ट जाति रे जन्मित हेबाकु पड़िथाए। एही वीडियो टी को लाइक शेयर एवं चैनल को
सब्सक्राइब करने आपण मानू अनुरोध।